ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ, ଯେଉଁଠି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଛନ୍ତି ବିଜେପି ସାଧାରଣ ସମ୍ପାଦକ। 20 ବର୍ଷ ପରେ ନବୀନ ବାବୁଙ୍କୁ ଆଜି ମନେ ପଡୁଛି ଯେ ସମ୍ବିଧାନର ପ୍ରାବଧାନ ଏଇ ତିନୋଟି ଆର୍ଟିକଲରେ ଅଛି, ଯେଉଁଥିରେ ରାଜ୍ୟ ସରକାରଙ୍କୁ ଅଧିକୃତ କରାହେଇଛି ଓଡ଼ିଶାର ପଛୁଆ ବର୍ଗ ଏବଂ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସ ଯେଉଁମାନେ ଅଛନ୍ତି, ଯେଉଁ ଇକୋନୋମିକାଲି ବ୍ୟାକୱାର୍ଡ ବର୍ଗ ଯେଉଁମାନେ ଅଛନ୍ତି ଲୋକମାନେ, ଯେଉଁମାନେ କି ଦୀର୍ଘ ଦିନ ଧରିକି ଯେଉଁମାନଙ୍କର ସଂଖ୍ୟା ଏ ପ୍ରଦେଶରେ ସର୍ବାଧିକ, ଯେଉଁମାନଙ୍କର ଆଜି ସେମାନେ ଇକୋନୋମିକାଲି ବ୍ୟାକୱାର୍ଡ ବୋଲି ଏକଥା ପ୍ରମାଣିତ, ଏବଂ ଯେଉଁମାନେ ଆଜି ଆର୍ଥିକ ଦୃଷ୍ଟିକୋଣରୁ ସାମାଜିକ ଦୃଷ୍ଟିକୋଣରୁ ଆଜି ପଛରେ ଅଛନ୍ତି, ତାଙ୍କର ଉନ୍ନତି ପରିକଳ୍ପେ ଯେଉଁ ଯୋଜନା ନେବା କଥା ହାତକୁ ରାଜ୍ୟ ସରକାର କାହିଁକି ନେଇନାହାନ୍ତି। ଆଜି ଯେଉଁ ଆର୍ଟିକଲର ଉଦାହରଣ ସେ ଆଜି ଦେଇଛନ୍ତି, ସେ ଆର୍ଟିକଲ 20 ବର୍ଷ ଧରିକି ରାଜ୍ୟ ସରକାରଙ୍କର କାହିଁକି ମନେ ପଡ଼ୁନଥିଲା, ସେ ବାବଦରେ ଆଗ ସ୍ପଷ୍ଟୋକ୍ତି ଦେବାର ଆବଶ୍ୟକତା ଅଛି। ତମକୁ ଯେତେବେଳେ ଯୋଉଟା ସୁହାଇବ ତମେ ସମ୍ବିଧାନକୁ ସେଇ ଦିଗରେ, ସମ୍ବିଧାନର ଆର୍ଟିକଲକୁ ସେଇ ଦିଗରେ ଇଣ୍ଟରପ୍ରିଟେସନ କରିବ, ଇଏ କଥା ଅନ୍ତତଃ ନ ହଉ। ମୁଁ ବାସ୍ତବରେ ଗୋଟିଏ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ 91 ମସିହା ପରଠୁ 93 ମସିହାରେ ଓବିସି କମିଶନରଙ୍କର ଗେଜେଟ୍ ନୋଟିଫିକେସନ ରାଜ୍ୟ ସରକାର କରିଥିଲେ, କେନ୍ଦ୍ର ସରକାର ବି କରିଥିଲେ, ରାଜ୍ୟରେ ସରକାର ବି କରିଥିଲେ। ଗତ ସରକାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସରକାର ସମୟରେ ସେତେବେଳେ ବି କେନ୍ଦ୍ରରେ ଓବିସି କମିଶନରଙ୍କ ନିଯୁକ୍ତି କଥା ମାନ୍ୟବର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଲେ। ସେତେବେଳେ ଆମେ ରାଜ୍ୟ ସରକାରଙ୍କୁ ସେତେବେଳେ ବି କହିଥିଲୁ, ବିଳମ୍ବରେ ହେଇସାରିଲାଣି ପଛେ ଆପଣ ରାଜ୍ୟରେ ଓବିସି କମିଶନର ତୁରନ୍ତ ନିଯୁକ୍ତ କରନ୍ତୁ, କାହିଁକି ଯେଉଁ ଏକ୍ସକ୍ଲୁଜନ ଇନକ୍ଲୁଜନ ବାବଦରେ ନୂଆ ଜାତି କିଛି ଇନକ୍ଲୁଜନ ହେବା କଥା କି ଯେଉଁ ଜାତି ଅଛନ୍ତି ସେ ବାବଦରେ କୌଣସି ନିଷ୍ପତ୍ତି ବି ରାଜ୍ୟ ସରକାରଙ୍କୁ ରେକମେଣ୍ଡେସନ ଦେବା, ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବାର ଦାୟିତ୍ୱ ହେଉଛି ଓବିସି କମିଶନରଙ୍କର। ତେଣୁକରି ଯଦି ରାଜ୍ୟ ସରକାର ବାସ୍ତବରେ ଚାହୁଁଥାନ୍ତେ ଯେ ପଛୁଆ ବର୍ଗ ଲୋକମାନଙ୍କର ଉନ୍ନତି ଏବଂ ବିକାଶ ଏ ରାଜ୍ୟରେ ହଉ, ଇଏ ପ୍ରଥମ କଥା, ଓବିସି କମିଶନର ନିଯୁକ୍ତି ନ କରିବାରେ ରାଜ୍ୟ ସରକାର ସିଧାସଳଖ ଭାବରେ ଏକଥା ରିଫ୍ଲେକ୍ସନ ଦେଉଛନ୍ତି ଯେ ଆମେ ପଛୁଆ ବର୍ଗର ବିକାଶ ଚାହୁଁନାହୁଁ। ଦ୍ୱିତୀୟ କଥା ହେଲା, ଯେଉଁ କଥା ଆଜି ବିଭିନ୍ନ ରାଜ୍ୟରେ ଯେଉଁ କଥା ଆଜି ଆରମ୍ଭ ହୋଇଛି, ବିଭିନ୍ନ ରାଜ୍ୟରେ ଆଜି ଓବିସି ବର୍ଗର ଲୋକମାନଙ୍କୁ ସଂରକ୍ଷଣ ଦେବା ଆରମ୍ଭ କରିଛନ୍ତି। ସର୍ବଭାରତୀୟ ସ୍ତରରେ ଯେଉଁ କଥା ହୋଇଛି 27% ଓବିସି ବର୍ଗର ଲୋକମାନଙ୍କ ପାଇଁ ସଂରକ୍ଷଣ ଦେବା କଥା ଯେଉଁ କଥା ନିଷ୍ପତ୍ତି, ଏ ନିଷ୍ପତ୍ତିକୁ ଓଡ଼ିଶା କେବଳ ଗୋଟିଏ ମାତ୍ର ରାଜ୍ୟ ଯେଉଁ ରାଜ୍ୟ କି ଏ କଥାକୁ ଲାଗୁ କରିନାହିଁ, ନା ଚାକିରି କ୍ଷେତ୍ରରେ ନା ଶିକ୍ଷା କ୍ଷେତ୍ରରେ ଇଏ କଥାକୁ ଓଡ଼ିଶା ସରକାର ଲାଗୁ କରିନାହାନ୍ତି। କୋର୍ଟର ଦ୍ୱାହି ଦେଇକି ରାଜ୍ୟ ସରକାର ଏଥିରେ ଛୁଟି ନେଉଛନ୍ତି ଏବଂ ଏଥିରେ ରାଜ୍ୟ ସରକାର ଏଥିରୁ କଥାକୁ ଏଡ଼େଇ ଦେଉଛନ୍ତି। 20 ବର୍ଷ ଶାସନ ହେଲାଣି, ଯଦି ନବୀନ ବାବୁ ଗତକାଲି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଓଡ଼ିଶା ପ୍ରଦେଶର, ହୁଏତ ଆମେ ଏକଥା ପଚାରୁନଥାନ୍ତୁ। 20 ବର୍ଷ ଶାସନ କଲା ପରେ ରାଜ୍ୟ ସରକାରଙ୍କୁ ପଛୁଆ ବର୍ଗର ଲୋକମାନଙ୍କର ଉନ୍ନତି ପରିକଳ୍ପେ ସମ୍ବିଧାନର ଯେଉଁ ପ୍ରାବଧାନ ଅଛି, ପଛୁଆ ବର୍ଗର ଲୋକଙ୍କର ଉନ୍ନତି ପରିକଳ୍ପେ ଭାରତ ସରକାର ଆଉ ତତ୍କାଳୀନ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ତାକୁ ବି ଲାଗୁ କରିବା ପାଇଁ ଓଡ଼ିଶାରେ ନବୀନ ବାବୁଙ୍କ ସରକାର ସେଥିପାଇଁ ପଛୁଆ ହେଉଛନ୍ତି, ତା ପଶ୍ଚାତପଟ ହେଉଛନ୍ତି। ମୋ କହିବା କଥା ହେଲା ଯେ ସିଧାସଳଖ ଭାବରେ ଯେଉଁ କଥା କୁହାଯାଇଛି, ଓବିସି କମିଶନର ନିଯୁକ୍ତି ରାଜ୍ୟ ସରକାର କାହିଁକି କରିନାହାନ୍ତି, ଏ ବାବଦରେ ସ୍ପଷ୍ଟ ଚିତ୍ର ରାଜ୍ୟ ସରକାର ଦେବା ଆବଶ୍ୟକତା ଅଛି। ଓଡ଼ିଶାରେ ଓବିସି ବର୍ଗର ଏସ୍ସିବିସି ବର୍ଗର ଲୋକମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ସଂରକ୍ଷଣର ସୁବିଧା ମିଳିନାହିଁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ, ସେ ବାବଦରେ ନବୀନ ବାବୁଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି। ଏବଂ ଯେଉଁ ଗତ ଛବିଶ ବର୍ଷ ଧରିକି ଓଡ଼ିଶା ପ୍ରଦେଶ କାହିଁକି ଏଥିରୁ ବଞ୍ଚିତ ହୋଇଛି, ସେ ବାବଦରେ ବି ରାଜ୍ୟ ସରକାରଙ୍କୁ ସିଧାସଳଖ ଭାବରେ ଉତ୍ତର ଦେବାର ଆବଶ୍ୟକତା ଅଛି। ବନ୍ଧୁଗଣ, ମୁଁ ଗୋଟେ କଥା ଆଜି ସ୍ପଷ୍ଟ ଭାବରେ ଆପଣ ଶୁଣୁଥିଲେ ପୃଥ୍ୱୀରାଜ ହରିଚନ୍ଦନ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଥିଲେ, ଯେଉଁଭଳି ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏସ୍ସିବିସି ମାନଙ୍କର ଜନଗଣନା କରାଯିବ ଏବଂ ତାକୁ ନେଇକି ସେ ଟାର୍ଗେଟ କରୁଥିଲେ, ଏବଂ ଏତେ ଦିନ ପରେ କାହିଁକି ପଛୁଆ ବର୍ଗଙ୍କ କଥା, ଓବିସିଙ୍କ କଥା ମନେ ପଡ଼ିଲା, ସେମାନଙ୍କୁ ଚାକିରି କ୍ଷେତ୍ରରେ କାହିଁକି ସଂରକ୍ଷଣ ଦିଆଯାଉନାହିଁ, ନେଇ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି, ସେ ନେଇକି ପ୍ରଶ୍ନ ମଧ୍ୟ କରୁଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଆପଣ ଶୁଣୁଥିଲେ ସାମ୍ବାଦିକ ସମ୍ମିଳନୀ।